ସାରେ 2024 ଜୁନ୍ ସୁଦ୍ଧା ଯେଉଁ ଜେନେରାଲ ଇଲେକ୍ସନ୍ ସରିଥିଲା ସେଟା ଆମର 30ଟା ଜିଲ୍ଲାରେ ହେଇଥିଲା ଏବଂ 30ଟା ଜିଲ୍ଲାରେ ହେଇଥିଲା, କିନ୍ତୁ ସେଠାରେ 147ଟା ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠୁ ବିଧାୟକମାନେ ଜିତିକିଣି ବିଧାନସଭାକୁ ଯାଇଥିଲେ। ସେଇ ବିଧାୟକ ମାନେ ଯେଉଁଠୁ ଜିତିଥିଲେ ସେଇ ଯେଉଁ ବିଧାନସଭା ବା ନିର୍ବାଚନ ମଣ୍ଡଳୀରେ 34ଟି ମାନେ ଛୋଟ ଛୋଟ ଦଳ ଏବଂ ବଡ଼ ବଡ଼ ଦଳ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଥିଲା ସେଗୁଡ଼ିକ ହେଲା ଚିତ୍ରକୋଣ୍ଡା, ମାଲକାନଗିରି, ପଟାଙ୍ଗୀ, କୋରାପୁଟ, ଜୟପୁର, କୋଟପାଟ, ଲକ୍ଷ୍ମୀପୁର, ରାୟଗଡ଼ା, ବିଷମକଟକ, ଗୁଣୁପୁର, ପାରଳାଖେମୁଣ୍ଡି, ମୋହନା, ଚିକିଟି, ଦିଗପହଣ୍ଡି, ବରହମପୁର, ଗୋପାଳପୁର, ହିଞ୍ଜିଳି, ସାନଖେମୁଣ୍ଡି, ସୁରୁଡ଼ା, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, ଖଲିକୋଟ, ପଲସରା, ଭଞ୍ଜନଗର, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର, ଚିଲିକା, ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ଏକାମ୍ର, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଜୟଦେବ, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, ପୁରୀ, ନିମାପଡ଼ା, କାକଟପୁର, ଜଗତସିଂହପୁର, ବାଲିକୁଦା, ଏରସମା, ତିର୍ତ୍ତୋଲ, ପାରାଦୀପ, ମହାକାଳପଡ଼ା, ରାଜନଗର, ଆଳି, କେନ୍ଦ୍ରାପଡ଼ା, ପାଟକୁରା, ମାହାଙ୍ଗା, ସାଲେପୁର, କଟକ ସଦର, ନିଆଳି, କଟକ ଚୌଦ୍ୱାର, ବାରବାଟୀ, କଟକ, ଆଠଗଡ଼, ବାଙ୍କି, ବଡ଼ମ୍ବା, ବୌଦ୍ଧ, କଣ୍ଟମାଳ, ଫୁଲବାଣୀ, ଉଦୟଗିରି, ବାଲିଗୁଡ଼ା, ନର୍ଲା, ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ଡାବୁଗାଁ, ନବରଙ୍ଗପୁର, ଝରିଙ୍ଗା, ଉମରକୋଟ, ଖରିଆର, ନୂଆପଡ଼ା, ବଲାଙ୍ଗୀର, କଣ୍ଟାବାଞ୍ଜି, ପାଟନାଗଡ଼, ଟିଟଲାଗଡ଼, ଲୋଇସିଙ୍ଗା, ସୋନପୁର, ବୀରମହାରାଜପୁର, ଆଠମଲ୍ଲିକ, ଛେଣ୍ଡିପଦା, ଅନୁଗୁଳ, ତାଲଚେର, ପାଲହଡ଼ା, ପର୍ଜଙ୍ଗ, କାମାକ୍ଷାନଗର, ହିନ୍ଦୋଳ, ଢେଙ୍କାନାଳ, ସୁକିନ୍ଦା, କୋରେଇ, ଯାଜପୁର, ଧର୍ମଶାଳା, ବରଚଣା, ବରୀ, ବିଞ୍ଝାରପୁର, ଚାନ୍ଦବାଲି, ଧାମନଗର, ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ଶିମୁଳିଆ, ସୋର, ନୀଳଗିରି, ରେମୁଣା, ବାଲେଶ୍ୱର, ବସ୍ତା, ଭୋଗରାଇ, ଜଳେଶ୍ୱର, ମୋରଡ଼ା, ବାରିପଦା, ବଡ଼ସାହି, ଉଦଳା, କରଞ୍ଜିଆ, ବାଙ୍ଗିରିପୋଷି, ରାଇରଙ୍ଗପୁର, ସରସକଣା, ଯଶୀପୁର, ଚମ୍ପୁଆ, କେଉଁଝର, ପାଟନାଗଡ଼, ଆନ୍ଦପୁର, ଘସିପୁରା, ତେଲକୋଇ, ଦେବଗଡ଼, ରେଢ଼ାଖୋଲ, ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା, ବଣେଇ, ରାଜଗାଙ୍ଗପୁର, ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତଳସରା, ବ୍ରଜରାଜନଗର, ଭଟଲି, ଅତାବିରା, ବରଗଡ଼ ବିଜେପିରୁ ଓ ପଦମପୁର ଇଟିସି।